ବର୍ତ୍ତମାନ ସେକେଣ୍ଡ ଟର୍ମ ଲକଡାଉନ୍ ଚାଲିଛି, କ'ଣ ମେସେଜ ଦେବେ ଆଠଗଡ଼ବାସୀଙ୍କୁ? ମୁଁ ପ୍ରଥମ ଟର୍ମର ଲକଡାଉନରେ ଆଠଗଡ଼ବାସୀ ଯେଉଁଭଳି ଭାବରେ ଜାତୀୟ ସ୍ୱାର୍ଥ ଏବଂ ନିଜ ପରିବାରର ସୁରକ୍ଷା ପାଇଁ ଯେଉଁ ଏକତା ଦେଖେଇଲେ ଏବଂ ଯେଉଁଭଳି ଭାବରେ ଶୃଙ୍ଖଳିତ ଭାବରେ ଲକଡାଉନରେ ନିଜ ଘରେ ରହି ସରକାରଙ୍କ ନିୟମାବଳୀକୁ ମାନିଲେ, ସେଭଳି କାର୍ଯ୍ୟକ୍ରମ ପାଇଁ ସମସ୍ତଙ୍କୁ, ଆବାଳ ବୃଦ୍ଧ ବନିତାଙ୍କୁ ଅଞ୍ଚଳର ପ୍ରତିନିଧି ହିସାବରେ କୃତଜ୍ଞତା ଜ୍ଞାପନ କରୁଛି ଏବଂ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ତ ବର୍ତ୍ତମାନ ସେକେଣ୍ଡ ଟର୍ମ ଆରମ୍ଭ ହେଇଛି। ବର୍ତ୍ତମାନ ଦ୍ୱିତୀୟ ଟର୍ମର ଆରମ୍ଭ ହେଇଛି। ଯଦିଓ କିଛି ଚାଷବାସ କାର୍ଯ୍ୟକ୍ରମ ପାଇଁ କୋହଳ କରାଯାଇଛି, କିନ୍ତୁ ଆମେ ଅତି ସତର୍କତା ଅବଲମ୍ବନ କରିବା ପାଇଁ ପଡ଼ିବ ବୋଲି ସମସ୍ତଙ୍କୁ ନିବେଦନ କରୁଛୁ। କାରଣ ଇଏ ହେଲା ଅଦୃଶ୍ୟ ଶକ୍ତି। ଏ ଅଦୃଶ୍ୟ ଶତ୍ରୁ ସହିତ ଆମକୁ ଲଢ଼େଇ କରିବା ପାଇଁ ହେଲେ ଆମେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ପଦାଙ୍କ ଅନୁସରଣ କରି କାର୍ଯ୍ୟକ୍ରମ ଗ୍ରହଣ କରିବା ପାଇଁ ପଡ଼ିବ ଏବଂ ରାଜ୍ୟବାସୀଙ୍କର ସୁରକ୍ଷା ଏବଂ ଦେଶର ସୁରକ୍ଷା ନିଜର ବ୍ୟକ୍ତିଗତ ସୁରକ୍ଷା ସହିତ ବର୍ତ୍ତମାନ ଜଡ଼ିତ ହେଇଛି। ତେଣୁକରି ଆମକୁ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ପାଇଁ ପଡ଼ିବ, ଦୂରତ୍ୱ ମେଣ୍ଟେନ୍ କରିବା ପାଇଁ ପଡ଼ିବ, ଘର ଭିତରେ ରହିବା ପାଇଁ ପଡ଼ିବ ଏବଂ ବାରମ୍ବାର ହାତ ଧୋଇ ଗରମ ପାଣି ପିଇବା ଦରକାର, ନିଜକୁ ଇମ୍ୟୁନ୍ ରଖିବା ଦରକାର ଏବଂ ଠିକଣା ସମୟରେ ଖାଇକି ନିଜ ମନକୁ ଶାନ୍ତ ରଖିବା ପାଇଁ ପଡ଼ିବ। ସେଇ ଅନୁସାରେ ଆମେ ରୋଗରୁ ନିଜେ ମୁକ୍ତ ହେବା, ସୁସ୍ଥ ହେବା ଏବଂ ଆମ ସମାଜକୁ ସୁସ୍ଥ ରଖିବା ଏବଂ ଏ ମହାମାରୀରୁ ଆମ ଦେଶକୁ ବଞ୍ଚେଇବା। ମୁଁ ତେଣୁକରି ସମସ୍ତଙ୍କୁ ପୁଣି ଥରେ ଆହ୍ୱାନ କରୁଛି, ନିବେଦନ କରୁଛି ଯେ ଯେଉଁ ଏକତା ଏବଂ ଯେଉଁ ଏକାଗ୍ରତା ଆପଣମାନେ ଦେଖେଇଛନ୍ତି, ସେଇଭଳି ଏକାଗ୍ରତା ପୁଣି ଥରେ ପ୍ରକଟିତ କରନ୍ତୁ, ଏତିକି ପ୍ରାର୍ଥନା କରୁଛି। ନିରାମୟ ଭବିଷ୍ୟତ କାମନା କରୁଛି ପ୍ରଭୁ ଜଗନ୍ନାଥଙ୍କ ପାଖରେ। ଆମେ ରାଜ୍ୟ ସରକାରଙ୍କ ତରଫରୁ ସାରା ଭାରତବର୍ଷରେ ଆମ ମୁଖ୍ୟମନ୍ତ୍ରୀ ହେଲେ ପ୍ରଥମ ମୁଖ୍ୟମନ୍ତ୍ରୀ, ଯିଏକି 3 ମାସର ଆଗୁଆ ଖାଦ୍ୟଶସ୍ୟ ଦେଇଛନ୍ତି। ତେଣୁକରି ଏବଂ ଯେଉଁ କେନ୍ଦ୍ର ସରକାରଙ୍କ ଦ୍ୱାରା ଦିଆଯାଇଛି ବର୍ତ୍ତମାନ ଆଉ 3 ମାସର, ତେଣୁକରି ବର୍ତ୍ତମାନ ପାଇଁ ଖାଦ୍ୟଶସ୍ୟର ଅଭାବ ନାହିଁ ରାଜ୍ୟରେ। ସମସ୍ତଙ୍କ ପାଖରେ ଆମେ ଦେଇଛୁ ଏବଂ ଯେଉଁମାନଙ୍କର ନୂଆ କାର୍ଡ଼ ହେବା କଥା, ସେ କାର୍ଯ୍ୟକ୍ରମ ମଧ୍ୟ ଆମେ କରୁଛୁ। ସାଇମଲ୍ଟେନିୟସଲି ଏ କାର୍ଯ୍ୟକ୍ରମ ଚାଲିଛି ଏବଂ ରାଜ୍ୟର ବିଭିନ୍ନ ପ୍ରାନ୍ତରରେ ପ୍ରତ୍ୟେକ ଦିନ ଆମ ଡିପାର୍ଟମେଣ୍ଟ ତରଫରୁ, ସରକାରଙ୍କ ତରଫରୁ ତଦବୀର କରାଯାଉଛି ଏବଂ କୌଣସି ଅତ୍ୟାବଶ୍ୟକର ଜିନିଷପତ୍ରର କମି ନାହିଁ, ପର୍ଯ୍ୟାପ୍ତ ପରିମାଣରେ ଆମ ପାଖରେ ଅଛି। ତେଣୁକରି ମୁଁ ସମସ୍ତ ବ୍ୟବସାୟୀ ବନ୍ଧୁମାନଙ୍କୁ ମଧ୍ୟ ନିବେଦନ କରିବି, ଆମ ଅଞ୍ଚଳର ଛୋଟ ବଡ଼ ବ୍ୟବସାୟୀ ଦୋକାନୀମାନଙ୍କୁ କହିବି ଯେ ସେମାନେ ହତାଶ ହେବେନି, ପ୍ୟାନିକ୍ସ ଏବଂ ଜନସାଧାରଣମାନେ ପ୍ୟାନିକ୍ ପରଚେଜ୍ ମଧ୍ୟ କରିବେନି, କିଣିବେନି। ଅହେତୁକ ଭାବରେ ଛାନିଆ ହେବା ଦରକାର ନାହିଁ। ଦରଦାମକୁ ସ୍ଥିର ରହିଛି। କୌଣସି ପ୍ରକାରର ଦେଶରେ ସବୁ ପ୍ରକାର କାର୍ଯ୍ୟକ୍ରମ ମହଜୁଦ ହେଇକିନା ରହିଛି। ତେଣୁକରି ନିଜେ ଟିକେ ସଂଯମତା ଅବଲମ୍ବନ କରିବେ, ଆବଶ୍ୟକତାଠୁ ଅଧିକ କିଣିବା ପାଇଁ ଚେଷ୍ଟା କରିବେ ନାହିଁ ଏବଂ ନିଜ ଭିତରେ, ସମସ୍ତଙ୍କ ଭିତରେ ସମନ୍ୱୟ ରକ୍ଷା କରିବେ। ପୋଲିସ ଏବଂ ଅନ୍ୟାନ୍ୟ ଯେଉଁମାନେ ଡ୍ୟୁଟି କରୁଛନ୍ତି, ତାଙ୍କୁ ସମ୍ମାନ ଜଣାଇବେ ଏବଂ ନିଜ ପ୍ରତି ସତର୍କତା ଅବଲମ୍ବନ କରି ସଂଯମତା ଅବଲମ୍ବନ କରିବେ। ଶେଷରେ ଆଠଗଡ଼ବାସୀଙ୍କୁ ଆଉ କ'ଣ ମେସେଜ ଦେବେ? ଆଠଗଡ଼ବାସୀଙ୍କୁ ଏତିକି ତ ପ୍ରତିଶ୍ରୁତି ଦେବି ଯେ ତାଙ୍କର ଭଲ ମନ୍ଦରେ ଅଛି, ରହିଛି ଏବଂ ରହିବି ଏବଂ ଆଦିବାସୀ ପଲ୍ଲୀ, ହରିଜନ ବସ୍ତି ଏବଂ ଦରିଦ୍ର ନାରାୟଣ ଲୋକମାନଙ୍କର ଯାହା କିଛି କାର୍ଯ୍ୟକ୍ରମ କରିବା କଥା, ତାକୁ ମଧ୍ୟ ବ୍ୟକ୍ତିଗତ ଭାବରେ ଏବଂ ସାମୂହିକ ଭାବରେ ଏବଂ ସରକାରଙ୍କ ତରଫରୁ ସମସ୍ତ ପ୍ରକାରର ସୁବିଧା ସୁଯୋଗ ଆମେ ପହଞ୍ଚାଣ କରୁଛୁ। ସେ କାର୍ଯ୍ୟକ୍ରମ ଅବ୍ୟାହତ ରହିବ। ବର୍ତ୍ତମାନ ପ୍ରଶ୍ନ ହେଲା ଯେ ଆଗାମୀ ଦିନରେ ଚାଷ କାର୍ଯ୍ୟ, ହାତକୁ କାମ, କାମ ନ ରହିଲେ ରୋଜଗାର ନାହିଁ। ରୋଜଗାର କିଭଳି ଭାବରେ କରାଯିବ, ସେହି ଚିନ୍ତା କେନ୍ଦ୍ର ସରକାରଙ୍କ ପାଖରେ ଗୋଟିଏ ଚ୍ୟାଲେଞ୍ଜ, ରାଜ୍ୟ ସରକାରଙ୍କ ପାଖରେ ମଧ୍ୟ ଚ୍ୟାଲେଞ୍ଜ। ଆମେ ଦୁଇଟି ଲଢ଼େଇ କରୁଛୁ ଏକା ସାଙ୍ଗରେ। ଗୋଟିଏ ଲଢ଼େଇ ହେଲା ଆମର ହେଲ୍ଥ ପାଇଁ କରୋନା ବିରୁଦ୍ଧରେ ଲଢ଼େଇ, ଆଉ ଗୋଟିଏ ହେଲା ଇକୋନୋମିକ୍ ଲଢ଼େଇ। ଇକୋନୋମିକ୍ ଲଢ଼େଇ ହେଲା ହାତକୁ ଏ ଯେଉଁ ମାନ୍ଦା ଅବସ୍ଥା ଆସିଗଲା, ତା ସାଙ୍ଗରେ କରୋନାର ଯେଉଁ ପ୍ରଭାବ ମାର୍କେଟ ଉପରେ, ରୋଜଗାର ନାହିଁ, କଳକାରଖାନା ବନ୍ଦ, ଏବଂ ସେଇଟା ସବୁଠାରୁ ବେଶୀ କିଣିଖିଆ ଏବଂ ଖଟିଖିଆ ଲୋକମାନଙ୍କ ଉପରେ ପ୍ରଭାବ ପକାଇଛି। ତେଣୁ ତାଙ୍କ ହାତକୁ କିଭଳି ଭାବରେ ରୋଜଗାରକ୍ଷମ କରାଯିବ, କିଭଳି ଭାବରେ ସେମାନେ ରୋଜଗାରକ୍ଷମ ହୋଇପାରିବେ, ସେଭଳି ଯୋଜନା କରିବା ପାଇଁ ବର୍ତ୍ତମାନ ଠାରୁ ଆମ ସରକାର ଚେଷ୍ଟା ଆରମ୍ଭ କରିଛନ୍ତି। ତେଣୁ ସମସ୍ତେ ଧୈର୍ଯ୍ୟର ସହିତ ଏଭଳି ଗୋଟାଏ ଅଭାବନୀୟ ପରିସ୍ଥିତିକୁ ମୁକାବିଲା କରିବା ପାଇଁ ସହଯୋଗ ଦେବେ ସରକାରଙ୍କୁ। ସମସ୍ତେ ମିଳିମିଶି କାର୍ଯ୍ୟକ୍ରମ କରିଗଲେ ଆମେ ଏ ବିପତ୍ତିରୁ ପାରି ହେଇପାରିବା। ଦେବେ। ଆମେ ମଧ୍ୟ ସେଇ କଥା ଗୋଟିଏ ଧାଡ଼ିରେ, ଗୋଟିଏ ସଂକଳ୍ପରେ ଆମେ ସେଇ କାର୍ଯ୍ୟକ୍ରମକୁ ବଜାୟ ରଖିବା ପାଇଁ ପଡ଼ିବ। ସୁସ୍ଥ ରୁହନ୍ତୁ, ଘରେ ରୁହନ୍ତୁ, ହାତ ଧୁଅନ୍ତୁ ଏବଂ ଘର ବାହାରକୁ ଯାଆନ୍ତୁ ନାହିଁ।